ग्लास के धरिक नहीं ना कौन भाई मैंने आज आसीचु रूपाली आ प्रभु घर को ये सब सांग मैंने अलरेडी मैंने रेडी सोशल डिस्टेंस मीटर मीटर लगे दूर से खाइब मैंने जड़े ये घर जड़े से घर से खाइब चिन्नूर एक्चुअली बाहर चिन्नूर कोड़े थर कोड़े नड़िया बाड़ी ठाकुर नड़िया दुकान घर को जाए घर किसी कहते बाहर ये बड़ा चिटिकी था घर को जीव रोसे घर को जीवना ताटिया चामुच पिंगा बिक्री कर घर कल खाल्टर बिकुच मान मार्क कले कौन गोटे असुविधा आज चिड़चिड़ी हो कथ जना पड़ा जो बाहर बाहर फाइनल होता लॉकडाउन हो ना बर्तमान जो लॉकडाउन प्रिय बर्तमान ऑर्गेनाइज करिबा माने हब के सरकार को आवेदन करतृप्त आत्मा अच्छे मानते फुलफिल बात इच्छा मानते आज को तार कौन कौन बिना भाई चुट्टी टा कमी गला चुट्टी कटा ये जने सस्ता सेलिब्रिटी सेलिब्रिटी केमती मु देखुथिली ताका फेसबुक रे गोटे पेज अछि हां कोन के पेज मोबाइल मोबाइल गोटे काटि देबे मोबाइल से फेसबुक रे तार गोटे पेज अछि मा तारिणी सब दिन सकाळ तारिणी कर गोटे फोटो दउछि तळे याकु 21 जण फॉरवर्ड करंदु आ मैजिक देखंदु एई सब लोक एई सब एटा सस्ता सेलिब्रिटी तारिणी प्लीज लाइक करंतु आउ कमेंट रे जाई कि दुई लिखंतु जो
ତାର ତା ବାହାଘରଟା ଠିକ ହେଇଥିଲା କିନ୍ତୁ ବାହାଘରଟା ଏବେ ରବି ଯାଇଛି ଲକଡାଉନ ପାଇଁ ସେଥିପାଇଁ ଆମେ ଗୋଟେ ମିଟିଂ ବସେଇଛୁ ଏଠି ତା ବିଷୟରେ କିଛି ଆମେ କିଛି ଫିଗର ଆଉଟ କରିବା ସଲ୍ୟୁସନ କରିବା ତା ବାହାଘର କିଛି ହବ ଆଜି କାକା ବି ଆମ ପାଖରେ ଅଛନ୍ତି ଭାଇ କଣ ଅନୁଗୁଳରୁ କି ହଁ ସେ ଅନୁଗୁଳିଆ ଖାଣ୍ଟି ଅନୁଗୁଳିଆ ଠିକ ଠିକ ତାହେଲେ ବିନା କଣ ତାହେଲେ ସଲ୍ୟୁସନ ଟା କଣ ଆଉ ଚିନୁ ଏଇଠି ବସିଛି ଚିନୁ ମାନେ ମନ ଦୁଃଖ ତାର ମନଟା ଦୁଃଖ ବାହାଘର ଠିକ ହେଇଥିଲା ପୁଣି କୋଡ଼ିଟା ନଡ଼ିଆ ବାଡ଼ିଥିଲା ଠାକୁର ପାଖରେ ତାପରେ ବଡ କଷ୍ଟର ଲକଡାଉନ ହେଇଯାଇଛି ଏତେ ଜଣଙ୍କ ସହିତ ଦେଖା କରିସାରିଲା ପରେ କେତେ ରିଜେକ୍ସନ ହେଲା କେତେ ସିଲେକ୍ସନ ହେଲା ସେଥିରୁ କେତେ ଜଣଙ୍କୁ ମୁଁ ରିଜେକ୍ଟ କଲି ସେଥିରୁ କେତେ ଜଣଙ୍କୁ ମତେ ରିଜେକ୍ଟ କଲି କିଏ ଏଥିରୁ ପଳେଇଲା ବୟଫ୍ରେଣ୍ଡ ସେଥିରେ କାର ଏଠୁ ଆଉ ସହିତ ବାହାଘର ମାନେ ମୁଁ ଖାଲି ବୁଝିପାରୁନି ତମକୁ ରିଜେକ୍ଟ କଣ ପାଇଁ କଲେ ମାନେ ରୂପାଲି ଏଇ ଷ୍ଟାଇଲ ଟା କାହାର ତମେ ତାହେଲେ ପ୍ରିୟ ହେଇନି ବର୍ତ୍ତମାନ ପ୍ଲାନ ଟା କଣ କୁହ ପ୍ଲାନ ଟା ହଉଛି ଆମେ ଯେମିତି ଲକଡାଉନ ରେ ବାହାଘରଟା ସୁରୁଖୁରୁରେ ହବ ଏବେ ବାହାଘରଟା କରିଦେଲେ ପଇସା ବଞ୍ଚିବ ଅଳ୍ପ ପଇସା 5-6 lakh ବଞ୍ଚିଯିବ ଆମର ବାହାଘର କହୁଛନ୍ତି ପୁଅ ବାହାଘର ହବ ଯେତେ ପଇସା ଖର୍ଚ୍ଚ କରିବା କରିବେ କିନ୍ତୁ ପଇସାଟା ବଞ୍ଚିଲେ ଆମେ କାଟି କରିବୁ ଫାଷ୍ଟ ଇଏଟା ହଉଛି ଆମେ କେମିତି ସବୁ ମେଣ୍ଟେନ କରିବୁ ସୋସିଆଲ ଡିଷ୍ଟାନ୍ସିଂ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ବରଯାତ୍ରୀ ଯାଉଥିବେ ବରଯାତ୍ରୀ ଅଳ୍ପ ବରଯାତ୍ରୀ ଯିବେ ସେମାନେ ଗୋଟେ ଗୋଟେ ମିଟର ଗ୍ୟାପ୍ ରେ ନାଚିବେ ଗୀତ କହୁଛି ବରଯାତ୍ରୀ ପାଇଁ ଡବା କରିଦିଆ ଡବାରେ ଏଠି ଜଣେ ଠିଆ ହବ ଠିଆ ହବ ଆମର ଡିଜେ ଫିଜେ ବାଜା ଫାଜା ବାଣ ଫାଣ କିଛି କରା ହବନି ସମସ୍ତେ ଗିନା ତାଟିଆ ବଜେଇବେ ଆଉ ଦଶ ମିନିଟ ପରେ ଡବା ଚେଞ୍ଜ ହବ ଆଉ ଯେଉଁମାନେ ସବୁ ଆମର ଭାଉଜ ମାନେ ସବୁ ରହୁଥିବେ ସେମାନେ ଆଗକୁ ସବୁ ପଗଡ଼ି ଫଗଡ଼ି ଦିଅଥିଲ ସବୁ ପିଙ୍କ କଲର ମାସ୍କ ଦିଆଯିବ ଆମର ଯୋଉ ଭାଇଙ୍କର ଯୋଉ ହବ ଫୋର୍ଥ ନାଇଟ ଚଉଠି ହବନି 14 days ପରେ ବାହାଘର ପରେ ନିକଟସ୍ଥ ସ୍କୁଲ ଘରେ ରହିବେ ରୂପାଲି ଲିଡ଼ ତାଙ୍କର
ଟୋଟାଲ କ୍ୱାରେଣ୍ଟାଇନ ହେଇକି ଲୋକ ପୁରା ଡ୍ୟାମେଜ ହେଲା, ସମସ୍ତଙ୍କ ମୁଣ୍ଡ ଜମ୍ପ ଲାଗିଗଲାଣି, ଭୁଲ ଭାଲ ଆଇଡିଆ ସବୁ ବାହାରୁଛି। ଦିଟା ମାନେ ପୁରା ମାନେ ମାନେ ବାଲାନ୍ସ ରହିବା ଦରକାର ନା। ଡାଉରୀ ଫାଉରୀ ଆସୁଛି ନା ନାଇଁ ଝିଅକୁ କହିଦେଇଛୁ କେବଳ ଅନଲାଇନ୍ ପେମେଣ୍ଟ ଅଛି। ଗୁଗୁଲ ପେ ବାକି ସବୁ ଗୁଗୁଲ ପେ କରିଦେବେ। ଯେହେତୁ ଝିଅଟି କୋଡ଼ିଏ ନଡ଼ିଆ ବାଡ଼ିଲା ପରେ ମିଳିଛି, ଆମକୁ କୋଡ଼ିଏ ନଡ଼ିଆ ଦରକାର। ଆମେ କୋରେଇବୁ ପଳା କରିବୁ କଣ କରିବୁ ଆମ ଉପରେ, କିନ୍ତୁ ଆମକୁ ନଡ଼ିଆ ଗୁଡାକୁ ୱାପସ ଦରକାର, ୱାପସ ଦରକାର। ହଁ ତମେ ମା ତାରିଣୀ ପ୍ରେଜେନ୍ସରେ କହିଛି, ମା ତାରିଣୀ ପ୍ରେଜେନ୍ସରେ କାମ ଆସିବ, କୋଡ଼ିଏଟା ନଡ଼ିଆ, କୋଡ଼ିଏଟା ନଡ଼ିଆ ତାଙ୍କୁ ଦିଆଯିବ। ମୁଁ ମୋ ଠାକୁର ପାଖରେ ନଡ଼ିଆ ଲଗେଇବି, ତୁ ଦୁଇ ଲକ୍ଷ ଗଲା ଏଇଭଳିଆ ଥିଲା ଆଜିର ସେସନ, ମାନେ ବହୁତ ଇଣ୍ଟରେଷ୍ଟିଂ ସେସନ ନା କଣ, ମଜା ଆସିଲା। ଯାହା ହଉ ଏଦିନ ପରେ ଗୋଟେ ମାନେ କରୋନାଟା ଗୋଟେ ଡିସ୍ପ୍ଲେସ୍ କରିଦେଇଥିଲା, ଆସିକି ଯୋଉ ଖଟି ଫଟିଟା ହେଲା ମଜା ଆସିଗଲା ସତରେ ନା କଣ। ସମସ୍ତେ କମେଣ୍ଟ ରେ ଦୁଇ ଲେଖିବ। ବହୁତ ବହୁତ ଧନ୍ୟବାଦ, ପୁଣି ଦେଖା ହବା ନୂଆ ଭିଡିଓରେ, ବହୁତ ଫୁଟେଜ ରହୁଛି।